କାଟୁଛି ଆଉ ଏବଂ ଗୋଟିଏ ମାଟି ରାସ୍ତା ଯେମିତିକି ମାଟି ରାସ୍ତା ଅଧାରୁ ଅଧିକ ଧସିଗଲାଣି। ଅନ୍ୟପଟେ ଗୋଟିଏ ବ୍ରିଜ୍ ମଧ୍ୟ କାମ ଚାଲିଛି, ଦୀର୍ଘ ଦିନ ହେଲା ସେଇ ବ୍ରିଜ୍ଟି ମଧ୍ୟ ସମ୍ପୂର୍ଣ୍ଣ କାମ ମଧ୍ୟ ସରିନି, ତାକୁ ନେଇକି ବର୍ତ୍ତମାନ ଯାତାୟାତ ବ୍ୟବସ୍ଥାରେ ଡେଭଲପମେଣ୍ଟ ହେଇଛି। ବର୍ତ୍ତମାନ ବର୍ଷ ଉପରେ ହେଲା ଏଇ ବ୍ରିଜ୍ ଏମିତି କାମ ଚାଲିଛି, ଯେଉଁଟାକି ଆପ୍ରେ ଦୈନନ୍ଦିନ ହଜାର ହଜାର ଗାଡ଼ି ଯିବା ଆସିବା ହୁଏ। ଆଉ ଏଥିରେ ଗୋପାଳପୁର ଯେଉଁଟାକି ଆମର ଛତ୍ରପୁର ହେଉଛି ମେନ୍ ସବୁ ଯାକ ଜିନିଷ ରହୁଛି, ଯାହା ଏନି ଅଫିସିଆଲ କାମ ଏପଟରେ କ'ଣ ବହୁତ କଦର୍ଯ୍ୟ ଆଜ୍ଞା। ଏପଟେ ଯିବା ଆସିବା ଆମର ଛତ୍ରପୁର ବ୍ଲକ ବଡ଼ ଇଏ, ଆମେ ଡ୍ରାଇଭର କାମ, ପୁଣି ଏପଟେ ଗାଡ଼ି ଫାଡ଼ି ସବୁ ବନ୍ଦ, ଏପଟେ ଯିବା ଆସିବା ବହୁତ ହଇରାଣ ହେଉଛି। ମଧ୍ୟ ଲୋକମାନେ ବହୁତ ଡରରେ ଭୟରେ ମଧ୍ୟ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଆଉ ଟିକିଏ ଚିତ୍ର ଦେଖାଇବି, ଯେମିତିକି ମହିଳାମାନେ କଥା କହିବା, ଯେମିତିକି ନୀତିଦିନିଆ ଯେହେତୁ ରାସ୍ତା ରହିଛି ସେହି ରାସ୍ତାରେ ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ